ଆଜି ଆମେ ଶିଖିବା ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ ବିଷୟରେ ପୂର୍ବ ଭିଡ଼ିଓରେ ଆମେ ଭାଗବିଭକ୍ତ ତଥ୍ୟଗୁଡ଼ିକୁ ହିଷ୍ଟୋଗ୍ରାମ୍ ବା ଆୟତ ଚିତ୍ର ରୂପରେ ନିରୂପଣ କରିବା ଶିଖିଲେ ହିଷ୍ଟୋଗ୍ରାମ୍ ପରି ବାରମ୍ବାର ତା ବହୁଭୁଜ ବା ଫ୍ରିକ୍ୱେନ୍ସି ପୋଲେଗନ୍ ମଧ୍ୟ ଭାଗବିଭକ୍ତ ତଥ୍ୟାବଳୀକୁ ଚିତ୍ର ରୂପେ ଦର୍ଶାଇବାର ଏକ ଶୈଳୀ

ଏହି ବାରମ୍ବାରତା ବିତରଣ ସାରଣୀରେ ପ୍ରସ୍ତୁତ କରାଯାଇଛି ଏହି ବିତରଣ ହେଉଛି ଏକ କ୍ରମାଗତ ବାରମ୍ବାରତା ବିତରଣ ବା କଣ୍ଟିନ୍ୟୁଅସ୍ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ କାରଣ ଏଠାରେ ସମ୍ଭାଗ ବିସ୍ତାର ଅତି ବ୍ୟାପନ ବା ଓଭର୍ଲାପିଂ ହେଉଛି ବାରମ୍ବାରତା ବିତରଣ ସାରଣୀରୁ ଆମେ ଏହିପରି ହିଷ୍ଟୋଗ୍ରାମ୍ ଅଙ୍କନ କରିପାରିବା ଭିଡ଼ିଓ ଅଟକାଇ ଏହା ଉପରେ ବିଚାର କର ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ ଅଙ୍କନ କରିବା ପାଇଁ ପ୍ରଥମେ ଆମେ ପ୍ରତ୍ୟେକ ଆୟତ କ୍ଷେତ୍ରର ଉପର ବାହୁ ର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଆବଶ୍ୟକ ହେବ ସମ୍ଭାଗ ବିସ୍ତାର ଶହେ କୋଡ଼ିଏରୁ ଶହେ ତିରିଶର ମଧ୍ୟ ବିନ୍ଦୁ ହବ ଶହେ ପଚିଶ তে আমি এক অক্ষ উপ শে পচিছ কু দৰ্শাও বা ভূলম্বেখা দিগৰে অগ্ৰসৰ হৈ সম্ভাগ বিস্তাৰ বা ক্লাছ ইণ্টাৰভাল শহে কোডি শে তিৰিছ উপ অংকনাই আয়ত ক্ষেত্ৰৰ উপৰবাহু উপ পহি যোৱা মধ্যন্দু অংকন কৰিব এঠাই শে পঁচিছ সম্ভাগ বিস্তাৰ শে কোডি শেষ তিৰিছ ৰু এয়া আমি সম্ভাগচিহ্ন বা ক্লাছ মাৰ্কি থওঁ প্ৰাপ্তিন্দুকুৰা पि धरिेट्स हौ पच्चिस पाँच यहीपरि भावे आमे समस्त आयत क्षेत्र र उप र मध्यु निर्णय आमे जे सम्भाग विस्तार शोडि 130 पूर्व एको काल्पनिक संभाग विस्तार शु जहार बारंबारता शून्य ଅର୍ଥାତ୍ କୌଣସି ଛାତ୍ରଙ୍କର ଉଚ୍ଚତା ଏହି ସମ୍ଭାଗ ବିସ୍ତାରରେ ନାହିଁ ଏହିପରି ଭାବେ ଆମେ ଏହା ଧରିନେବା ଯେ ସମ୍ଭାଗ ବିସ୍ତାର ଶହେ ଷାଠିଏରୁ ଶହେ ସତୁରି ପରେ ଏକ କାଳ୍ପନିକ ସମ୍ଭାଗ ବିସ୍ତାର ଶହେ ସତୁରିରୁ ଶହେ ଅଶୀ ରହିଛି ଯାହାର ବାରମ୍ବାରତା ମଧ୍ୟ ଶୂନ ରହିଛି ଆମେ ଏଗୁଡ଼ିକର ମଧ୍ୟବିନ୍ଦୁ ଅଙ୍କନ କରିବା ଏବେ ଆମେ ସମସ୍ତ ମଧ୍ୟବିନ୍ଦୁକୁ ରେଖାଖଣ୍ଡ ସହିତ ଯୋଡ଼ିବା ଏଥିରୁ ଆମେ ରେଖାଖଣ୍ଡରୁ ମିଳିଥିବା ବନ୍ଦ ଆକୃତି ଓ ପି କ୍ୟୁ ଆର୍ ଏସ୍ଟି ୟୁ ପାଇବା ଧ୍ୟାନ ଦେଇ ଦେଖିଲେ ତୁମେ ଜାଣିପାରିବ ଯେ ଏହି ଆକୃତି ଏକ ବହୁଭୁଜ ବା ପଲିଗନ୍ ଯାହାର ଶୀର୍ଷ ବା ଭର୍ଟିସିସ୍ ସମ୍ଭାଗ ବିସ୍ତାରର ସଙ୍ଗତ ବାରମ୍ବାର ତାକୁ ଦର୍ଶାଉଛି ଯେହେତୁ ସମ୍ଭାଗ ବିସ୍ତାରର ବାରମ୍ବାର ତାକୁ ବହୁଭୁଜ ଉପରେ ନିରୂପଣ କରାଯାଇଛି ତେଣୁ ଆମେ ଏହାକୁ ବାରମ୍ବାରତା ନିର୍ଦ୍ଦେଶିତ ବହୁଭୁଜ ବା ଫ୍ରିକ୍ୱେନ୍ସେ ପଲିଗନ୍ କହିଥାଉ ଏଠାରେ ତୁମେ ଦେଖିପାରିବ ଯେ রেখা লেখচিত্র বাহার ত্রিভুজক এইপরি রেখা লেখচিত্র ভিতরে ব্যবস্থিত করা যাই জানি জাঁপারুচে যে ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜର କ୍ଷେତ୍ରଫଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ଏହିପରି ଭାବରେ ସୁନୁ ବାରମ୍ବାର ତା ବିଶିଷ୍ଟ ସମ୍ଭାଗ ବିସ୍ତାରକୁ ଆମେ ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜର କ୍ଷେତ୍ରଫଳ ଆୟତ ଚିତ୍ରର କ୍ଷେତ୍ରଫଳ ସହିତ ସମାନ କରିବାରେ ସହାୟତା କରିଥାଏ ଏବେ ତୁମେ ଆୟତ ଚିତ୍ର ବା ହିଷ୍ଟୋଗ୍ରାମ୍ ଏବଂ ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ ବିଷୟରେ ଜାଣିଲ ତୁମେ ଏବେ ଏ ଦୁଇଟି ମଧ୍ୟରେ ଅନ୍ତର କହିପାରିବ ଚିନ୍ତା କର ଚିନ୍ତା କର ଚାଲ ମୁ କହିଦଉଛି

যদি আমি বাৰম্বাৰত নিৰ্দেশিত বহুভুজ বিষয়ে কয় তোমাৰ তুমি দেখি পাৰিব যে কোনো সম্ভাগ বিস্তাৰ বিভিন্ন বিন্দুগুড়িক উচ্চতা নিশ্চিত হৈ নাথাকে যাৰ অৰ্থ এাৰম্বাৰত নিৰ্দেশিত বহুভুজেৰে বাৰম্বাৰ তাৰ সানূপে বিতৰণ হৈ নাই এইপৰি ভাৱেৰে বাৰম্বাৰত নিৰ্দেশিত বহুভুজ সহায়তাৰে আমি বাৰম্বাৰ তাৰ বৃদ্ধি বা হ্ৰাস বিষয়ে জাতিপাৰি থওঁ অৰ্থাৎ বাৰম্বাৰ তাৰ ধাৰা বা ট্ৰেণ্ড বিষয়ে জাতিপাৰ ଏହିପରି ବାରମ୍ବାରତା ନିର୍ଦ୍ଦେଶିତ ବହୁଭୁଜ ଏକ ସମାନ ପ୍ରକୃତିର ଦୁଇଟି ଭିନ୍ନ ଭିନ୍ନ ଲବ୍ଧାଙ୍କର ତୁଳନା କରିବାରେ ମଧ୍ୟ ସହାୟକ ହୋଇଥାଏ ଏବେ ଚାଲ ଜାଣିବା ଆୟତଚିତ୍ର ବା ହିଷ୍ଟୋଗ୍ରାମ୍ ବ୍ୟତୀତ ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ କିପରି ଅଙ୍କନ କରାଯାଇପାରିବ ଏଠାରେ ମଧ୍ୟ ଆମେ ସମ୍ଭାଗ ବିସ୍ତାର ଶହେ କୋଡ଼ିଏରୁ ଶହେ ତିରିଶ ପୂର୍ବରୁ ସମ୍ଭାଗ ବିସ୍ତାର ଶହେ ଦଶରୁ ଶହେ କୋଡ଼ିଏ ନେବା ଯାହାର ବାରମ୍ବାରତା ଶୂନ ରହିଛି ଏବଂ ଏହିପରି ଭାବରେ ସମ୍ଭାଗ ବିସ୍ତାର ଶହେ ଷାଠିଏରୁ ଶହେ ସତୁରି ପରେ ସମ୍ଭାଗ ବିସ୍ତାର ଶହେ ସତୁରିରୁ ଶହେ ଅଶୀ ନେବା ଯାହାର ବାରମ୍ବାରତା ମଧ୍ୟ ଶୂନ ରହିଛି ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ ଅଙ୍କନ କରିବା ପାଇଁ ଆମେ ସମ୍ଭାଗ ବିସ୍ତାରର ମଧ୍ୟବିଦ୍ୟୁ ଅର୍ଥାତ୍ ସମ୍ଭାଗ ଚିହ୍ନ ଆବଶ୍ୟକ କରିଥାଉ ଏଥିପାଇଁ ଆମେ ପ୍ରତ୍ୟେକ ସମ୍ଭାଗ ବିସ୍ତାରର ସମ୍ଭାଗ ଚିହ୍ନ ପ୍ରାପ୍ତ କରିବା ଯେକୌଣସି ସମ୍ଭାଗ ବିସ୍ତାରର ସମ୍ଭାଗ ଚିହ୍ନ ସମ୍ଭାଗ ବିସ୍ତାରର ଉଚ୍ଚ ସୀମା ଯୁକ୍ତ ସମ୍ଭାଗ

एमे एक् अक्ष वाइ अक्ष अङ्कनर एक्स अक्ष वर्गचिह दर्शा ए वाइ अक्ष बारंबारता दर्शाइबा उभय मान मानदण्ड नै आमे चिन्ह को एक स्थान संगत बारंबारता को वाई स्थानको नै विभिन्न बिन्दु अङ्कनर जपरि एठ स्थान शर सुन उपरे बिंदु ओ दर्शे विभिन्न को दर्शाइबा ଏହିପରି ଆମେ ସମସ୍ତ ବିନ୍ଦୁକୁ ରେଖାଖଣ୍ଡ ସହିତ ଯୋଗ କରି ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ ଓ ପିକ୍ୟୁଆର୍ ଏସ୍ଟିୟୁ ସମ୍ପୂର୍ଣ୍ଣ କରିବା ଏହିପରି ଭାବରେ ଆମେ ଆୟତଚିତ୍ର ବା ଇନ୍ଷ୍ଟୋଗ୍ରାମ୍ ବ୍ୟତୀତ ମଧ୍ୟ ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ ଅଙ୍କନ କରିପାରିବା ତଳେ ଦିଆଯାଇଥିବା ସାରଣୀରେ ବିଭିନ୍ନ ପ୍ରସ୍ତବ ବିଭିନ୍ନ ସମ୍ଭାଗ ବିସ୍ତାର ଏବଂ ତାହାର ବାରମ୍ବାରତା ଦର୍ଶାଯାଇଛି ତୁମେ ଏହାକୁ ବାରମ୍ବାର ତା ନିର୍ଦ୍ଦେଶିତ ବହୁଭୁଜ ଭାବରେ ନିରୂପଣ କରିବାକୁ ନିଜେ ଚେଷ୍ଟା କର তেবে আজি আমি শিখিলে বাৰম্বাৰ তাৰ নিৰ্দেশিত বহুভোজ বিষয়ে পৰৱৰ্তী ভিডিঅ'ৰে আমি এয়া কিছু আকৰ্ষণীয় উদাহৰণ দেখা